ଆସନ୍ତା 6 ତାରିଖରୁ ପୁଣି ବଢ଼ିପାରେ ବର୍ଷା। ବଙ୍ଗୋପସାଗରରେ ଆଉ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇ ଏହାର ପ୍ରଭାବରେ 6ରୁ ରାଜ୍ୟରେ ବର୍ଷାର ପରିମାଣ ବଢ଼ିବ। ଖାସ୍ କରି ଉତ୍ତର ଓଡ଼ିଶାରେ ପ୍ରବଳ ବର୍ଷାର ସମ୍ଭାବନା ରହିଛି। ଆଗାମୀ 24 ଘଣ୍ଟା ଭିତରେ ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଝାରସୁଗୁଡ଼ା ଏବଂ ସମ୍ବଲପୁରର କେତେକ ସ୍ଥାନରେ ପ୍ରବଳ ବର୍ଷାର ଆଶଙ୍କା ରହିଛି। 24 ଘଣ୍ଟା ଯାଏଁ ଏଭଳି ସ୍ଥିତି ଜାରି ରହିବ। ପାଗ ମେଘୁଆ ରହିବା ସାଙ୍ଗକୁ ଆକାଶ ମଧ୍ୟ ମେଘାଚ୍ଛନ୍ନ ରହିବ। ଜୁନ୍ 1ରୁ ବର୍ତ୍ତମାନ ସୁଦ୍ଧା ରାଜ୍ୟରେ ମୌସୁମୀ ବର୍ଷାର ପରିମାଣ ସ୍ୱାଭାବିକ ରହିଛି। अभी नेक्स्ट 4 डेज तक रेनफॉल मॉनसून वीक रहेगा और 4th डे से थोड़ा इंक्रीज होगा और 5th डे में और ज़्यादा इंक्रीज होने का संभावना है। बट नॉर्थ उड़ीसा में थोड़ा इंक्रीज होगा। 5th डे में हमारा नॉर्थ उड़ीसा में आइसोलेटेड हैवी रेनफॉल भी हो सकते हैं।